ହ୍ୟାଲୋ ପିଲାମାନେ, ମୁଁ ତୁମକୁ ନବମ ଶ୍ରେଣୀର ଭୌତିକ ବିଜ୍ଞାନର ଅନ୍ୟ ଏକ ନୂଆ ଟପିକକୁ ସ୍ୱାଗତ ଜଣାଉଛି। ଆମେ ପରମାଣୁ ସମ୍ବନ୍ଧରେ ତ କିଛି ଜାଣିଲେ, ତାର ଆକାର ସମ୍ବନ୍ଧରେ ଏହା ପୂର୍ବରୁ ଆମେ ଆଲୋଚନା କରିଛୁ। ବର୍ତ୍ତମାନ ଆସ ପିଲାମାନେ, ଆମେ ଆଜି ମୌଳିକର ପ୍ରତୀକ ବିଷୟରେ ଆଲୋଚନା କରିବା। ମୌଳିକର ପ୍ରତୀକ ବିଷୟରେ ଆଲୋଚନା କରିବା। ମୌଳିକର ପ୍ରତୀକ ପିଲାମାନେ, ମୌଳିକର ନାମ ବଡ଼ ହେଇପାରେ। ଯେହେତୁ ଆମେ ଦୈନନ୍ଦିନ ଜୀବନରେ ବାରମ୍ବାର ବାରମ୍ବାର ଆମେ ମୌଳିକ ଗୁଡ଼ିକୁ ବ୍ୟବହାର କରିବା, ତେଣୁ ସେ ସେତେ ବଡ଼ ନାମ ନ ନେଇ ଆମେ ଗୋଟେ ଛୋଟ ନାମ ବ୍ୟବହାର କରିବା, ତାକୁ ଆମେ ପ୍ରତୀକ ହିସାବରେ ବ୍ୟବହାର କରିବା। ପ୍ରଥମେ ବୈଜ୍ଞାନିକ ଡାଲ୍ଟନ ସିଏ କେତୋଟି ମୌଳିକର ପ୍ରତୀକକୁ ସେ ପ୍ରଥମେ ପ୍ରସ୍ତାବନା କରିଥିଲେ। କିଛି ସେ ପ୍ରସ୍ତାବ ଦେଇଥିଲେ ଯେ ମୌଳିକ ମାନଙ୍କର ପ୍ରତୀକ କଣ ହେଇପାରେ। କିନ୍ତୁ ବର୍ଜେଲିୟସ୍ ସିଏ କଣ କଲେ ନା ମୌଳିକ ମାନଙ୍କର ନାମର ପ୍ରଥମ ଅକ୍ଷର ବା ପ୍ରଥମ ଦୁଇଟି ଅକ୍ଷରକୁ ନେଇ ପ୍ରତୀକ ରୂପେ ବ୍ୟବହାର କରାଯାଇପାରେ ବୋଲି ସେ ପ୍ରଥମେ ପ୍ରସ୍ତାବ ଦେଇଥିଲେ। କିନ୍ତୁ ପ୍ରଥମେ ଆସ ପିଲାମାନେ, ଆମେ ଆଗ ଡାଲ୍ଟନଙ୍କ ପ୍ରସ୍ତାବିତ କେତୋଟି ମୌଳିକର ଯୋଉ ପ୍ରତୀକ ସେ ବିଷୟରେ ଆସ ପ୍ରଥମେ ଆଗେ ଆଲୋଚନା କରିବା। ପିଲାମାନେ, ଡାଲ୍ଟନଙ୍କ ପ୍ରସ୍ତାବିତ କେତେକ ମୌଳିକର ପ୍ରତୀକ ସମ୍ବନ୍ଧରେ ତୁମ ସ୍କ୍ରିନ୍ ଉପରେ ଦେଖ ପିଲାମାନେ, ତୁମେ ଦେଖିପାରୁଥିବ ଭଲ କି କ'ଣ ଦିଆଯାଇଛି। Hydrogen, phosphorus, coal, lead, oxygen, silver, carbon, copper, sulphur, platinum, iron, mercury ଇତ୍ୟାଦି। ତାହେଲେ ମୌଳିକମାନଙ୍କର ପ୍ରତୀକ ସମ୍ବନ୍ଧରେ ପ୍ରଥମ ପ୍ରସ୍ତାବନା ଜଲ୍ ଡାଲ୍ଟନ ହିଁ ଦେଇଥିଲେ। ଏହାର ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ବୈଜ୍ଞାନିକମାନେ ବିଭିନ୍ନ ମୌଳିକମାନଙ୍କର ପ୍ରତୀକ କେମିତି ଦିଆଯିବ ସେ ସମ୍ବନ୍ଧରେ ନୂଆ ନୂଆ ତଥ୍ୟ ସବୁ ପ୍ରଦାନ କଲେ, ଯାହାକୁ ଆଜି ପର୍ଯ୍ୟନ୍ତ ଆମେ ବ୍ୟବହାର କରିଆସୁଛୁ। ଡାଲ୍ଟନଙ୍କର ପ୍ରସ୍ତାବିତ ଯେଉଁ ମୌଳିକ ମାନଙ୍କର ପ୍ରତୀକ ବିଷୟରେ ତୁମେ ଜାଣିଲ ପିଲାମାନେ। ମୌଳିକର ପ୍ରତୀକ କହିଲେ ମୌଳିକର ପରମାଣୁକୁ ହିଁ ବୁଝାଯାଏ। ତେଣୁ ମୌଳିକର ପ୍ରତୀକ ବିଷୟରେ ଜାଣିବା ଆଗରୁ ଆମେ ପ୍ରଥମେ ମୌଳିକ ମାନଙ୍କର କିଛି ନାମ ସେ ବିଷୟରେ ଟିକେ ଆଗେ ଆଲୋଚନା କରିବା। ପିଲାମାନେ, କିଛି ମୌଳିକ ଗୁଡ଼ିକ ଯେଉଁ ଆବିଷ୍କାର ହେଇଛି, ସେ ଆବିଷ୍କାର କୋଉ ସ୍ଥାନରୁ ହେଇଛି ସେଇ ସ୍ଥାନକୁ ଲକ୍ଷ୍ୟ କରି କିଛି ମୌଳିକର ନାମକରଣ କରାଯାଇଛି। ଯେମିତିକି ପିଲାମାନେ କପର, ଗୋଟେ ଉଦାହରଣ ହେଲା କପର। କପର ନାମଟା କୋଉଠୁ ଆସିଛି ନା ସାଇପ୍ରସରୁ। ସାଇପ୍ରସରୁ, ସାଇପ୍ରସ ଗୋଟେ ସ୍ଥାନରୁ କପର ମୌଳିକ ଆବିଷ୍କୃତ ହୋଇଥିବାରୁ ତାର ନାଁକୁ ଏଇଭଳି ଭାବେ ରଖାଯାଇଛି। ସେମିତି କିଛି ମୌଳିକ ମାନଙ୍କର ରଙ୍ଗକୁ ଆଧାର କରି ମଧ୍ୟ ସେ ମୌଳିକର ନାମକରଣ କରାଯାଇଛି। ଯେମିତିକି ପିଲାମାନେ ଗୋଲ୍ଡ, ଗୋଲ୍ଡ ଗୋଟେ ମୌଳିକର ନାଁ ହେଲା ଗୋଲ୍ଡ। ଏ ଗୋଲ୍ଡ ମୌଳିକର ନାମ ଆସିଲା କୋଉଠୁ ନା ଏହାର ରଙ୍ଗ, ଏ ଗୋଲ୍ଡର ଅର୍ଥ ହେଲା ଗୋଟେ ଇଂରାଜୀ ଶବ୍ଦ ଉଜ୍ଜଳ ହଳଦିଆ। ଏବଂ ତୁମେମାନେ ସମସ୍ତେ ଜାଣିଥିବ ଗୋଲ୍ଡର ଅର୍ଥ ହେଲା ଉଜ୍ଜଳ ହଳଦିଆ। ଯେହେତୁ ସୁନାର ରଙ୍ଗ ଉଜ୍ଜଳ ହଳଦିଆ, ସେଇ ରଙ୍ଗକୁ ଆଧାର କରି ତାର ନାମକରଣ ସେଥିପାଇଁ କଣ କରାଯାଇଛି ପିଲାମାନେ, ଗୋଲ୍ଡ ରଖାଯାଇଛି। କିନ୍ତୁ ମୌଳିକ ମାନଙ୍କର ନାମକରଣ ନାମ କଣ ହବ ସେ ନାମ ଗୁଡ଼ିକ ଦେବା ପାଇଁ ଗୋଟେ ସଂସ୍ଥା ଅଛି। ଜାଣିଛ ପିଲାମାନେ ସେ ସଂଘର ନାଁ କଣ? IUPAC, international union of pure and applied chemistry. ଏହି ସଂଘ ଦ୍ୱାରା ହିଁ ନାମକରଣ କରାଯାଇଥାଏ। ଓଡ଼ିଆରେ ଯାହାର ନାମ ହେଲା ଆନ୍ତର୍ଜାତିକ ବିଶୁଦ୍ଧ ପ୍ରୟୋଗାତ୍ମକ ରାସାୟନିକ ସଂଘ। ପିଲାମାନେ, ମୌଳିକ ମାନଙ୍କର ପ୍ରତୀକ ନିର୍ଣ୍ଣୟ କଲାବେଳେ ଦେଖାଯାଇଛି କେତେକାଂଶରେ ମୌଳିକ ମାନଙ୍କର ପ୍ରଥମ ମୌଳିକ ମାନଙ୍କର ନାମର ପ୍ରଥମ ଅକ୍ଷରକୁ ନିଆଯାଇଛି ଏବଂ କେତେବେଳେ ମୌଳିକ ମାନଙ୍କର ନାମର ପ୍ରଥମ ଦୁଇଟି ଅକ୍ଷରକୁ ନିଆଯାଇଛି। ପିଲାମାନେ, ପ୍ରଥମ ଅକ୍ଷରଟି କ୍ୟାପିଟାଲ ଲେଟର୍ସ, କ୍ୟାପିଟାଲ ଲେଟର ହବ ଏବଂ ଦ୍ୱିତୀୟଟି ସ୍ମଲ ଲେଟର ବ୍ୟବହାର କରାଯାଇଛି। ଦେଖ ପିଲାମାନେ, ଅକ୍ସିଜେନର ପ୍ରଥମ ଅକ୍ଷର ଓ ହେଇଥିବାରୁ ତାର ପ୍ରତୀକ ଓ ନିଆଯାଇଛି, ହାଇଡ୍ରୋଜେନର ଏଚ୍ ନିଆଯାଇଛି, କିନ୍ତୁ ବେରିୟମର ଦୁଇଟି ଅକ୍ଷର ନିଆଯାଇଛି। ପ୍ରଥମଟି ବି କ୍ୟାପିଟାଲ, ଏ ସ୍ମଲ ଲେଟର ନିଆଯାଇଛି। ସେମିତି ବ୍ରୋମିନରେ ବି ଆର୍ ଏବଂ ନିଅନରେ ଏନ୍ ଇ ନିଆଯାଇଛି। ତାହେଲେ ଗୋଟିଏ ଅକ୍ଷର ନେଲେ ପ୍ରତୀକ ହିସାବରେ ତାହା କ୍ୟାପିଟାଲ ଲେଟର ନିଆଯିବ, କିନ୍ତୁ ଦୁଇଟି ଅକ୍ଷର ନିଆଗଲେ ପ୍ରଥମ ଦୁଇଟି ନେଲେ ପ୍ରଥମଟି କ୍ୟାପିଟାଲ ଏବଂ ଦ୍ୱିତୀୟଟି ସ୍ମଲ ଲେଟର ନିଆଯାଇଛି। ମୌଳିକ ମାନଙ୍କର ପ୍ରତୀକ ନିର୍ଣ୍ଣୟ କଲାବେଳେ, ପ୍ରସ୍ତୁତ କଲାବେଳେ କେତେବେଳେ କେତେବେଳେ ମଧ୍ୟ ମୌଳିକର ନାମର ପ୍ରଥମ ଅକ୍ଷର ଏବଂ ମଧ୍ୟଭାଗରୁ ଗୋଟିଏ ଅକ୍ଷର ମଧ୍ୟ ବ୍ୟବହାର କରାଯାଇପାରିବ। ଯେମିତିକି ପିଲାମାନେ କ୍ଲୋରିନ୍, ଦେଖ ପିଲାମାନେ କ୍ଲୋରିନ୍। କ୍ଲୋରିନ୍ ବର୍ତ୍ତମାନ ୟାର ନାଁ ହେଲା Cl। ଦେଖ ପିଲାମାନେ, ପ୍ରଥମ ଅକ୍ଷର ଏବଂ ମଧ୍ୟଭାଗରୁ ଗୋଟେ ଅକ୍ଷର ନିଆଯାଇଛି, କ୍ଲୋରିନ୍ Cl। ପିଲାମାନେ, କ୍ଲୋରିନ୍ କଥା ଜାଣିଲ। ଏଥର ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମର ପ୍ରଥମ ଅକ୍ଷର ଏମ୍ ଏବଂ ମଧ୍ୟଭାଗରୁ ସ୍ମଲ୍ ଜି ନିଆଯାଇଛି, ତେଣୁ ମ୍ୟାଗ୍ନେସିୟମର ପ୍ରତୀକ ହେଲା ଏମ୍ ଜି। ଅନ୍ୟ ଉପାୟରେ ଦେଖିବାକୁ ଗଲେ ଯେ କେତେକ ମୌଳିକ ମାନଙ୍କର ପ୍ରତୀକ ସେମାନଙ୍କର ଲାଟିନ୍ ନାମରୁ ଆସିଛି। ଯେମିତିକି ଜାଣିଥିବ ପିଲାମାନେ, ଲୁହା ଆଇରନ୍, କିନ୍ତୁ ତାର ପ୍ରତୀକ ଆସିଛି ଫେରମରୁ, ତେଣୁ ଲୁହାର ପ୍ରତୀକ ହେଲା ଏଫି, ଫେରମ। ସେମିତି ସୋଡିୟମ, ସୋଡିୟମର ଲାଟିନ୍ ନାମ ହେଲା ନେଟ୍ରିୟମ, ତେଣୁ ତାର ପ୍ରଥମ ଦୁଇଟି ଅକ୍ଷର ହେଲା ଏନ୍ ଏ, ତେଣୁ ସୋଡିୟମ ତାର ନାମ ସୋଡିୟମ କିନ୍ତୁ ତାର ପ୍ରତୀକ ହେଲା ଏନ୍ ଏ। ଆଇରନ୍ କିନ୍ତୁ ତାର ପ୍ରତୀକ ହେଲା ଏଫି। ସେମିତି ପଟାସିୟମ, ସେଟା ଆସିଛି କ୍ୟାଲିୟମରୁ, ତେଣୁ ତାର ପ୍ରଥମ ଅକ୍ଷର ହେଲା କେ। ଏଇଭଳି ଭାବରେ କେତେବେଳେ ମୌଳିକ ମାନଙ୍କର ପ୍ରଥମ ଅକ୍ଷରକୁ ବ୍ୟବହାର କରି, କେତେବେଳେ ପ୍ରଥମ ଦୁଇଟି ଅକ୍ଷରକୁ ବ୍ୟବହାର କରି, କେତେବେଳେ ପ୍ରଥମ ଅକ୍ଷର ଏବଂ ମଝି ଅକ୍ଷରକୁ ବ୍ୟବହାର କରି ଏବଂ କେତେବେଳେ ଲେଟିନ୍ ଶବ୍ଦରୁ ଆଣି ମୌଳିକ ମାନଙ୍କର ପ୍ରତୀକ ସବୁ ପ୍ରସ୍ତୁତ କରାଯାଇଛି। ପିଲାମାନେ, ମୌଳିକମାନଙ୍କର ପ୍ରତୀକ କିପରି ଦିଆଯାଏ ସେଗୁଡ଼ିକ ତ ସମସ୍ତେ ଜାଣିଲ ଏବଂ ତୁମ ବହିରେ ଗୋଟିଏ ସାରଣୀରେ ବିଭିନ୍ନ ମୌଳିକମାନଙ୍କର ପ୍ରତୀକ ଗୁଡ଼ିକ ସେଥିରେ ଦିଆଯାଇଛି। ପିଲାମାନେ, ସେଗୁଡ଼ିକ ଭଲ କରି ଦେଖିବ ଏବଂ ତାହାକୁ ବିଭିନ୍ନ ଉପାୟରେ ତାହାକୁ ମନେ ରଖିବାକୁ ଚେଷ୍ଟା କରିବ। କାହିଁକି ନା ବିଭିନ୍ନ ମୌଳିକ ଗୁଡ଼ିକୁ ଲେଖିଲା ବେଳେ ପ୍ରତୀକର ସାହାଯ୍ୟ ନିଆଯିବ, ଯୌଗିକ ଗୁଡ଼ିକ ଲେଖିଲା ବେଳେ ବା ଯୌଗିକ ଗୁଡ଼ିକର ସଂକେତ ଲେଖିଲା ବେଳେ ମଧ୍ୟ ଏଗୁଡ଼ିକ କାମରେ ଆସିବ ବା ବ୍ୟବହାର ଆମେ କରିବା। ତାହେଲେ ପିଲାମାନେ, ତୁମମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବ। ଆଜି ପାଇଁ ଏତିକି, ତେଣୁ ବହୁତ ବହୁତ ଧନ୍ୟବାଦ।